ହ୍ୟାଲୋ ନମସ୍କାର। ଆମେ ପଳେଇଲୁ ଟିକେ ରଥ ଦେଖିବାକୁ। ଆମର ଏପଟେ ଯାଉଛି ଇସ୍କନ ରଥ, ସେଇପଟେ ଆମେ ଟିକେ ଦେଖିବାକୁ ଆମର ଏପଟକୁ ପଳେଇଥିଲୁ। ସେପଟେ ରାସ୍ତାରେ ଆମେ ଚାଲି ଚାଲି ଗଲୁ। ତାପରେ ସେଇଠି ରଥ ଆସିବ, ଆମେ ଟିକେ ଦେଖିବୁ। ଠିଆ ହେଇ ପଡ଼ିଥିଲୁ ଆଗୁଆ ଯାଇକି। ତାର ବହୁତ ଭିଡ଼ ଥିଲା। ଫାଷ୍ଟ ଏଇଠି ବଳଭଦ୍ର ପଳେଇ ଆସିଲେ। ତାଙ୍କୁ ଆମେ ଦର୍ଶନ କରିକି ରଥ ଟିକେ ଛୁଇଁକି ମୁଁ ମୁଣ୍ଡିଆ ମାରି ଦେଇଥିଲି। ବଳଭଦ୍ର ରଥରେ ଅଳ୍ପ ଲୋକ ଅଛନ୍ତି। ଫାଷ୍ଟ ଏଇଟା ଗଲା। ସେଥିରେ ବର୍ଷାରେ ତ ଲୋକମାନେ ଠିଆ ହେଇପାରୁନାହାନ୍ତି, ଛତା ଧରିକି ସମସ୍ତେ ଦେଖୁଥିଲେ। ମୁଁ ବି ଟିକେ ହେଲେ ସେଇଠି ଠିଆ ହେଇକି ଛତା ଧରିକି ଦେଖିଲି। ତାପରେ ସୁଭଦ୍ରା ମା ଆସିଲେ, ଦେଖିଦିଅନ୍ତୁ। ମଝିରେ ସୁଭଦ୍ରା ଯାଉଛନ୍ତି, ଆଗରେ ବଳଭଦ୍ର ଗଲେ। ତାପରେ ଏଇଟା ସୁଭଦ୍ରା ମା, ତାକୁ ଟିକେ ଦେଖିକି ଦର୍ଶନ କରିଦେଇଥିଲି। ତାଙ୍କୁ ବି ଛୁଇଁକି ଟିକେ ମୁଁ ମୁଣ୍ଡିଆ ମାରି ଦେଇଥିଲି ସୁଭଦ୍ରା ମାଙ୍କୁ। ତାପରେ ପଛରେ ଆସିବେ କାଳିଆ, ଜଗତର ନାଥ ଜଗନ୍ନାଥ ପଛରେ ଆସିବେ। ତାଙ୍କୁ ଟିକେ ଦର୍ଶନ କରିଦେଇକି ମୁଁ ତାପରେ ପଳେଇବି। ଦେଖିଦିଅନ୍ତୁ, ଏବେ ପୁରା ଭିଡ଼ ଅଳ୍ପ ଅଛି। ଜଗନ୍ନାଥଙ୍କ ପାଖରେ ପୁରା ପ୍ରବଳ ଭିଡ଼। ସେଠି ମୁଁ ଆଉ ଛୁଇଁକି ଭିଡ଼ି ପାରିଲିନି ରଥ। ଦୂରରେ ଥାଇକି ମୁଣ୍ଡିଆ ମାରିଦେଲି। ଏତେ ଭିଡ଼ ଥିଲା ଯେ ସେଠି ଆଉ ଯାଇପାରିଲିନି। ଦେଖିଦିଅନ୍ତୁ, ଜଗନ୍ନାଥ ପୁରା ବସିଛନ୍ତି, ବହୁତ ସୁନ୍ଦର ସଜେଇଛନ୍ତି। ଇସ୍କନ ଠାକୁର ଇଏ ଯାଉଛନ୍ତି ମାଉସୀ ମା ମନ୍ଦିରକୁ। ତାପରେ ପ୍ରବଳ ଭିଡ଼ ଦେଖନ୍ତୁ ଏଇଠି। ଆଉ ଭିତରକୁ ମୁଁ ଯାଇପାରିଲିନି, ଦୂରରେ ଥାଇକି ଫଟୋ ଉଠେଇକି ପଳେଇ ଆସିଲି। ତାପରେ ସେଇଠି ଦେଖନ୍ତୁ କେତେ ସାରା ଲୋକ, ପୁରା ଏ ଭିତରେ ପାଦ ଥୋଇ ହେବନି। କେମିତି ଯିବୁ ଆମେ ଭିତରକୁ? ଦୂରରେ ଥାଇକି ମୁଣ୍ଡିଆ ମାରି ଦେଇଥିଲି। ଆପଣମାନେ ଦର୍ଶନ ବି କରିଦିଅନ୍ତୁ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।